ଭାଇ ଓ ଭଉଣୀମାନେ, ସତ ଆସିଲା ସାମ୍ନାକୁ। ଗୁଲୁଆ ଖୋଲିଲେ ବର୍ଷାଙ୍କର ସବୁ ଗୁମର କଥା। ଆଜ୍ଞା ହଁ, କଥାଟିକୁ ଆପଣମାନେ ଶୁଣନ୍ତୁ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, କିଛିଟା ଆଫେୟାର୍ସ ମୁଁ ବି ତାଙ୍କର ଧରିଛି। କିନ୍ତୁ ଦୁଃଖର ବିଷୟ, ମୁଁ ତାଙ୍କର ସେଇଟା ପ୍ରୁଭ୍ ରଖିନାହିଁ କି ସେ କଥାଟିକୁ ଆଗକୁ ତାମାନେ ବର୍ଷାଙ୍କର ବି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା? Affair ଥିଲା। ଯେତେବେଳେ ମୁଁ କୁଏତ ଯାଇଥିଲି ବାହାର କଣ୍ଟ୍ରିକୁ ପ୍ରୋଗ୍ରାମ୍ କରିବାକୁ, ବର୍ଷା ମୋତେ ଫୋନ୍ କଲେ। ମୁଁ ପହଞ୍ଚିକି ଫୋନ୍ କଲି। ମୁଁ କହିଲି, କେଉଁଠି? ନା, ମୁଁ ରାଉରକେଲାରେ। କାହିଁକି ଯାଇଛ? ନା, ମୁଁ ଯାଇଛି ବ୍ଲଗ୍ ବନେଇବାକୁ। ପରେ କିଛି ଦିନ ପରେ ସେ କଥାକୁ ମୁଁ ଭାବିଲି ବୋଧେ ବୁଲିବାକୁ ପଳେଇଛି। ମୁଁ କହିଲି, ମୋତେ ପଚାରିକି ଯାଇଥାନ୍ତ। ନା ନାଇଁ, ମୋର ଏମିତି ଇଚ୍ଛା ହେଲା, ପଳେଇଲି। କିଛି ଦିନ ଘରେ ଆସିଲା ପରେ ମୁଁ ଦେଖିଲା ବେଳକୁ ଦୁଇଟା ଆଡଲ୍ଟ ବୁକ୍ ହେଇଛି ଏବଂ ମୁଁ ସେଠି ପଚରା ପଚରି କଲି। ଆମ ଭିତରେ ଗୋଟେ ଝଗଡ଼ା, ଭୁଲ ମାଗିଲେ। ସେ କଥାଟିକୁ ସେଇଠି ମୁଁ ଏଣ୍ଡ କରିଦେଲି। ସେ କଥାଟା ମୁଁ ମୋର କୌଣସି ସାଙ୍ଗସାଥି, ଗୋଟିଏ ସାଙ୍ଗକୁ କେବଳ କହିଥିଲି, ଯିଏ ମୋର ବାହାଘର କରିଥିଲା। କିନ୍ତୁ ଆପଣ ବି ଯେତେବେଳେ କୁହନ୍ତି ଯେ ତମେ ତ ବାହା ହେଇକି ଫରେନ୍ ପଳେଇବ, ସେଟା କାହିଁ କହନ୍ତି? କିଛି ସନ୍ଦେହ ଅଛି? ଏବେ କହୁଛି। ସେ ନା ତାର କୌଣସି ପ୍ରମାଣ ରଖିଛି, ନା ସେ କଥା ମୁଁ ଆଉ ଡିସ୍କସନ୍ କରିଛି। ସେ କଥା ସେଇଠି ରହିଲା। କିନ୍ତୁ ସିଏ କ'ଣ ବାରମ୍ବାର ମୋ ନାଁରେ ଆଲିଗେସନ୍ ଆଣୁଛନ୍ତି କି ମୋର extra marital affairs, extra marital affairs, extra marital affairs. ଏଠି ଦୁଇ ଜଣଙ୍କର ଭୁଲ ରହିଛି। କାହାର 40% ରହିଛି ତ କାହାର 60% ରହିଛି। କିନ୍ତୁ ଘର କଳି ଘର ଭିତରେ ସୀମିତ ରହିବାଟା ଠିକ। ଏମିତି ଦାଣ୍ଡରେ ପଡିକିରି ହାଟରେ ଗଡ଼ିବାଟା କଣ ଠିକ କି ଆଜ୍ଞା? ଆଶା କରୁଛି ତମେ ଟିକେ ଭଲସେ ବୁଝିପାରୁଥିବ। ରହିଲି, ଜୟ ଜଗନ୍ନାଥ।